ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ଆମ ଦୁନିଆ ବହି ଦ୍ୱିତୀୟ ଶ୍ରେଣୀର ପାଠ 3 ଗଛଲତା ପାଠଟିକୁ ଆମେ ପଢ଼ିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖି ଶୁଣି ବୁଝିବା ପାଇଁ ଚେଷ୍ଟା କର। ପିଲାମାନେ, ଗଛଲତାର ବିଭିନ୍ନ ଅଙ୍ଗ କାର୍ଯ୍ୟ ବିଷୟରେ ଆମେ ଜାଣିବା। ଆମେ ଆମ ପରିବେଶରେ ବିଭିନ୍ନ ପ୍ରକାର ଗଛଲତା ଦେଖୁ। ପିଲାମାନେ, ତୁମେ ଦେଖିଛ ଆମ ପରିବେଶରେ ବିଭିନ୍ନ ପ୍ରକାର ଗଛ ଥିବାର। ତେଣୁ କେତେକ ବହୁତ ବଡ଼ ହୋଇଥାଏ, ଅନ୍ୟ କେତେଗୁଡ଼ିଏ ଛୋଟ ହୋଇଥାଏ। କେତେକ ଦୁର୍ବଳ ଗଛ ଅନ୍ୟର ଆଶ୍ରୟରେ ବଢ଼ନ୍ତି, ସେମାନେ ଲତା। ଆମେ ଜାଣିଲେ ଯେଉଁ ଗଛ ଦୁର୍ବଳ ସେମାନେ ବିନା ଆଶ୍ରୟରେ ବା ଅନ୍ୟର ଆଶ୍ରୟରେ ବଢ଼ନ୍ତି। ଆଶ୍ରୟ ବିନା ସେମାନେ ବଞ୍ଚିପାରିବେ ନାହିଁ। ବିନା ଆଶ୍ରୟରେ ବଢ଼ନ୍ତି ନାହିଁ। ଆଶ୍ରୟ ଥିଲେ ହିଁ ସେମାନେ ବଢ଼ନ୍ତି। ହେଲା, ସେଇଭଳି ଏଠି ଏକ ଛବି ଦେଇଛି। ସେ ଛବିକୁ ଦେଖ। ଏଠି ବାଇଗଣ ଗଛର ଚିତ୍ର ଅଛି। ବାଇଗଣ ଗଛର ଚେର ଦେଖ। ଚେର କେମିତି ମାଟି ଭିତରକୁ ଯାଇଥାଏ, ଫଳ କେମିତି ରହିଥାଏ। ଏ ହେଉଛି ଫଳ। ତାର ପତ୍ର, ଏସବୁ ପତ୍ର ରହିଛି। ତାର ଫୁଲ ମଧ୍ୟ ଭରପୁର ହୋଇ ରହିଛି। ତାପରେ ଚେର ବିଷୟରେ ଆମେ ଆଲୋଚନା କରିବା। ଚେର, ଗଛଲତା ମୂଳରେ ଚେର ଥାଏ। ଆମେ ଦେଖିଛେ ଗୋଟିଏ ଗଛକୁ ଉପାଡ଼ିଲା ପରେ ଯେଉଁ ତଳେ ଯେଉଁ ଜାଲି ଭଳି ଲାଗି ରହିଥାଏ, ତାହା ହେଉଛି ତାର ଚେର। ଗଛଲତା ମୂଳରେ ଚେର ଥାଏ। ଚେର ଗଛକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। ଚେର ଦ୍ୱାରା ଗଛ ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ। ଚେର ଥିବାରୁ ସେ ମାଟିକୁ ଭିଡ଼ି ଧରିଥାଏ ଏବଂ ଚେର ଦ୍ୱାରା ଗଛ ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ ମଧ୍ୟ କରିଥାଏ। କେତେକ ଗଛଲତା ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ କେତେକ ଗଛ ଅଛି ତାହା ଚେର ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ବର୍ତ୍ତମାନ ଆମେ କାଣ୍ଡ ଦେଖିବା। ଗଛର ବିଭିନ୍ନ ଅଂଶ। ଚେର ଗୋଟେ, ତାପରେ କାଣ୍ଡ ବିଷୟରେ ପଢ଼ିବା। ଇଏ ହେଉଛି କାଣ୍ଡ। ଛବିରେ ଯାହା ଦେଖୁଛ ସେ ହେଉଛି କାଣ୍ଡ। ତେଣୁ ଗଛର କାଣ୍ଡ, ପତ୍ର, ଫୁଲ, ଫଳକୁ ଧରି ରଖେ। ଗଛର କାଣ୍ଡ, ଫୁଲ, ଫଳ, ପତ୍ର ସମସ୍ତଙ୍କୁ ଧରି ରଖେ। ଗଛର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ କାଣ୍ଡ ଦ୍ୱାରା ଗଛର ସବୁ ଅଂଶକୁ ମିଳିଥାଏ। ତାପରେ ଆମେ ପତ୍ର ପଢ଼ିବା। ପତ୍ର ବିଷୟରେ ଆଲୋଚନା କରିବା। ଗୋଟିଏ ଗଛର ପତ୍ର ଦେଖ। ପିଲାମାନେ, ଏଇ ଛବିରେ ଦେଖୁଛ ପତ୍ର। ଇଏ ହେଉଛି ପତ୍ର। ସେଇ ପତ୍ର, ଗଛର ପତ୍ର ଖାଦ୍ୟ ତିଆରି କରେ। ଏଣୁ ପତ୍ରକୁ ଗଛର ରୋଷେଇ ଘର କୁହାଯାଏ। ରୋଷେଇ ଘର କାହାକୁ କୁହାଯାଏ? ଗଛର ପତ୍ରକୁ ରୋଷେଇ ଘର କୁହାଯାଏ। ପତ୍ର ମାଧ୍ୟମରେ ଗଛ ଶ୍ୱାସକ୍ରିୟା କରେ। କେତେକ ଗଛ ପତ୍ରରେ ଶ୍ୱାସକ୍ରିୟା କରନ୍ତି। ଗଛର ଅଦରକାରୀ ଜଳପତ୍ର ନେଇ ବାହାରକୁ ବାହାରିଯାଏ। ଫୁଲ ଦେଖିବା। ଫୁଲ ବିଷୟରେ, ଫୁଲ କ'ଣ ଜଣାଉଛି? ଫୁଲ ଗଛର ସୌନ୍ଦର୍ଯ୍ୟ ବଢ଼ାଏ। କିଏ ଗଛର ସୌନ୍ଦର୍ଯ୍ୟ ବଢ଼ାଏ? ଫୁଲ ଗଛର ସୌନ୍ଦର୍ଯ୍ୟ ବଢ଼ାଏ। ଗଛରେ ଫୁଲରୁ ଫଳ ହୁଏ। ଗଛରେ ଫୁଲରୁ ଫଳ ହୋଇଥାଏ। ସେଇଭଳି ଫଳ ଭିତରେ ମଞ୍ଜି ଥାଏ। ମଞ୍ଜିରୁ ନୂଆ ଗଛ ହୋଇ ତାର ବୃଦ୍ଧି ହୁଏ। ତେଣୁ ଫଳ ଭିତରେ ମଞ୍ଜି ଥାଏ। ମଞ୍ଜିରୁ ଗଜା ହୁଏ। ଗଜାରୁ ଗଛ ହୁଏ। ଗଛଲତା ଆମର କି କାମରେ ଲାଗେ? ଗଛଲତା ଆମର କ'ଣ କାମରେ ଲାଗୁଛି? ତେଣୁ ଆମେ ଗଛକୁ ଲଗାଉଛେ। ଦେଖିବା। ପ୍ରଥମ କଥା, ଗଛର ଚେର, କାଣ୍ଡ, ପତ୍ର, ଫୁଲ, ଫଳ ପ୍ରତ୍ୟେକ ଅଂଶ ଆମ କାମରେ ଲାଗେ। ଗଛଠାରୁ ଆମେ ଖାଦ୍ୟଶସ୍ୟ, ଡାଲି, ପନିପରିବା, ତେଲ, ମସଲା, କାଠ, ଜାଳେଣୀ, ଔଷଧ,
ଆଦି ପାଉଥିବା କଥା ପୂର୍ବରୁ ଜାଣିଛୁ। ଏତଦ୍ ବ୍ୟତୀତ ଗଛ ଆମର ଆହୁରି ଅନେକ ଉପକାର କରିଥାଏ। ଗଛ ଆମର କେତେ ଉପକାର କରୁଛି? ଗଛ ଫୁଲ ଫଳ ପତ୍ର ଆମକୁ ଦେଉଛି, ଛାଇ ପ୍ରଦାନ କରୁଛି, ପନିପରିବା ତେଲ ମସଲା କାଠ ଜାଳେଣି ଔଷଧ ଆଦି ବ୍ୟବହାର ଆଦି ପାଉଥିବା କଥା ପୂର୍ବରୁ ଜାଣିଛୁ। ଏତଦ୍ ବ୍ୟତୀତ ଗଛ ଆମର ହେଉଛି ଅନେକ ପ୍ରକାର ଉପକାର କରେ। ଗଛ ବାୟୁକୁ ଅମ୍ଳଜାନ ଛାଡ଼େ, ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ। ଏଠି ଦେଖ ଛବି ଦେଖୁଛ, ଘର ଘରର କିଛି ଅଂଶ ବା କଳକାରଖାନାର କିଛି ଅଂଶରୁ ଉପର ଭାଗରୁ ଧୂଆଁ ବାହାରିଥାଏ ହେଲା, ତୁମେ ଦେଖିଛ। ତେଣୁ କେତେକ ମଧ୍ୟ ଅମ୍ଳଜାନ ଛାଡ଼େ। ଗଛ ବାୟୁକୁ ଅମ୍ଳଜାନ ଛାଡ଼େ, ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଉ। କେତେକ ଗଛର ଫୁଲରୁ ସୁବାସିତ ଅତର ପ୍ରସ୍ତୁତ ହୁଏ। କେତେକ ଗଛରୁ ମଧ୍ୟ ଫୁଲ ସୁବାସିତ ଅତର ପ୍ରସ୍ତୁତ ହୁଏ। ସେଗୁଡ଼ିକ ଦେଖ, ଗୋଲାପ ଫୁଲରୁ ଅତର ହେଉଛି ଗୋଲାପ। କେତେକ ଗଛର ଫୁଲରୁ ସୁବାସିତ ଅତର ପ୍ରସ୍ତୁତ ହୁଏ, ଯଥା ଗୋଲାପ, ସେବତୀ, ଗେଣ୍ଡୁ, ତରାଟ, କିଆ, କନିଅର, ଚମ୍ପା, ମଲ୍ଲୀ। ଅତର ପ୍ରସ୍ତୁତ ହୁଏ। କପା ଗଛରୁ ତୁଳା ମିଳେ, ତୁଳାରୁ ସୂତା ବାହାର କରି ହୁଏ। ବିଭିନ୍ନ ପୋଷାକ ତିଆରି କରୁ। ଝୋଟରୁ ଦଉଡ଼ି, ବସ୍ତା, ଅସୀମ ଲଳିତା, ବାରମାସୀ ଆଦି ଗଛର ଝୋଟରୁ ଦଉଡ଼ି, ବସ୍ତା, ଆସନ, ଗାଲିଚା ଇତ୍ୟାଦି ତିଆରି ହୁଏ। ବାଉଁଶ, ସବାଇ ଘାସ ଆଦି ଗଛର ମଣ୍ଡରୁ ବାଉଁଶ ଗଛ, ସବାଇ ଗଛ, ଘାସ ଆଉ ମଣ୍ଡରୁ ଅତ୍ୟକାରୀ କାଗଜ ତିଆରି ହୁଏ। ବାଉଁଶ ଗଛର ଲତା, ବାଉଁଶ, ସବାଇ ଘାସ ଗଛର ମଣ୍ଡକୁ ଆମର ଅତ୍ୟକାରୀ କାଗଜ ତିଆରି କରୁ। ରବର ଗଛର କ୍ଷୀରକୁ ରବର ପ୍ରସ୍ତୁତ କରି ଆମେ ପେନସିଲ, ଦାଗ ଭଳି ରବର, ପେନ୍, ସାର୍ଟ, ବିଭିନ୍ନ ପ୍ରକାର ଖେଳଣା ସାମଗ୍ରୀ, ସାଇକେଲ, ଗାଡ଼ି ମଟର, ଚକର, ଟାୟାର, ଟ୍ୟୁବ୍ ଆଦି ଜିନିଷ ସେହିଭଳି ବାଉଁଶ, ସବାଇ ଘାସ ଆଦି ଗଛର ମଣ୍ଡରୁ ଆମର ଅତ୍ୟକାରୀ କାଗଜ ତିଆରି ହୁଏ। ରବର ଗଛର କ୍ଷୀରରୁ ରବର ପ୍ରସ୍ତୁତ କରି ଆମେ ପେନସିଲ, ଦାଗ ଲିପା, ରବର, ବିଭିନ୍ନ ପ୍ରକାର ଖେଳଣା, ସାଇକେଲ, ଗାଡ଼ି ମଟର, ଚକର, ଟାୟାର, ଟ୍ୟୁବ୍ ଆଦି ଜିନିଷ ତିଆରି କରୁ। ଏଠି ଦେଖ ଆଖୁ ଗଛ, ଆଖୁ ଗଛରୁ ଆଖୁ କଟାଯାଏ ଏବଂ ନିଜର ଆଖୁ ଗଛରୁ ଗୁଡ଼, ଚିନି ମିଶ୍ରି କିପରି ପ୍ରସ୍ତୁତ କରାଯାଏ। ଆଖୁ ଗଛରୁ ସୁଗାର ଫ୍ୟାକ୍ଟ୍ରି ବା ଚିନି କଳରେ ଆଖୁକୁ ପୋଡ଼ାଯାଏ ଏବଂ ଆଖୁରୁ ବିଭିନ୍ନ ପ୍ରକାର ଚିନି, ଗୁଡ଼ ପ୍ରସ୍ତୁତ କରାଯାଏ, ମିଶ୍ରି ସବୁ ପ୍ରସ୍ତୁତ କରାଯାଏ। ସାଜସଜ୍ଜା ପାଇଁ ଆମେ କେତେକ ଉଦ୍ଭିଦ ପତ୍ର ବା ଫୁଲ ବ୍ୟବହାର କରୁ। ଆମେ ମଧ୍ୟ କେତେକ ଗଛର ଫୁଲ ଫଳ ପତ୍ରକୁ ନେଇ ଘର ସଜାଇଥାଉ।
କେତେକ କଣ୍ଟାଯୁକ୍ତ ଗଛକୁ ଆମେ ବଗିଚାରେ ସୁରକ୍ଷା ପାଇଁ ବାଡ଼ରେ ବ୍ୟବହାର କରୁ। ସପ୍ତଫେଣି, ନାଗଫେଣି ଆଦି ଗଛକୁ ଆମେ ବାଡ଼ରେ ବ୍ୟବହାର କରିଥାଉ। ବବୁଲ ଗଛରୁ ରସରୁ ଅଠା ତିଆରି କରାଯାଏ। ଚା ଗଛର ପ୍ରଚୁର ଚା, କଫି ଗଛର ମଞ୍ଜିରୁ କଫି ଚାଷ ପରି ଉଷ୍ଣ ଜାତୀୟ ପାନୀୟ ପ୍ରସ୍ତୁତ ହୁଏ। ଗଛ ଆମ ପାଇଁ ଏତେ ଦରକାରୀ ଯେ ତା ବ୍ୟତୀତ ଆମେ ବଞ୍ଚିପାରିବା ନାହିଁ। ଗଛରୁ ମିଳୁଥିବା ଜିନିଷ, ଗଛରୁ କ'ଣ କ'ଣ ମିଳେ ସେସବୁ ଏଠି ବର୍ଣ୍ଣନା କରାଯାଇଛି। ଗଛରୁ ଫୁଲ, ରବର, ଫଳ, ଝୋଟ, ପୋଷାକ, ଚା, ଆଚାର, କଫି, ଝୋଟମୁଣା, ପନିପରିବା, ବହି, ଶସ୍ୟ, ପୋଷାକ।